नमस्कार न्यूज रूम लाइव को स्वागत करछि मिनिलिमा। क्रीडार विकास पई सरकार योजना परे योजना करछंती एवं क्रीडार विकास पई सरकार अनेक योजना करथवा कथा मध्ये डिंडिम पिटुछंती, किंतु वास्तव को जदि आमे जिबा ग्राउंड जीरो को जिबा ताहाले भित्तिभूमि रो अवस्था न कहिले ही भलो एवं भित्तिभूमि संपूर्ण भाव रे विपर्यस्त मध्ये कहिले मध्ये अत्युक्ति हेबो नाही। कारण जदि आमे गोटे उदाहरण स्वरूप हॉकी को नबा, जोभली भाव रे हॉकी को स्पॉन्सर करी वर्तमान राज्य सरकार एकदम जातीय गणमाध्यम ठार आरंभ करी विश्व रे मते वर्तमान बेस प्रशंसा साउंटुछंती, किंतु सेठी राउरकेला रे जोभली भाव रे स्टेडियम कथा कहंतु कि सिंथेटिक टर्फ कथा कहंतु ताहा जोभली भाव रे अवस्था रही ता नष्ट होबाकू बसलाणी। कारण विश्वस्तरीय स्टेडियम करबा पई 2008 रे जोभली भाव रे घोषणा करा जाइथले एवं सेइ नै मते जोभली भाव रे भित्तिभूमि रो तदारक करा जाइथला, से अनुसार पदक्षेप नै जाइथला, किंतु सब जिनिस आसी रहिछि, किंतु ए पर्यंत भित्तिभूमि रो विकास कथा ता छाडंतु ब्लू टर्फ मते खत खाइलाणी। तने कोन रहिछि वास्तव स्थिति संपर्क आलोचना करिया पई रहिछंती राउरकेला रे हम प्रतिनिधि सुशांत साहू, आम सदर मध्ये रहिछंती क्रीडा समीक्षक सुशांत बेहरा, उभय को स्वागत करछि। सुशांत आपण पाखु प्रथमे जिबा पई चाहिबि जो ब्लू टर्फ कथा एबो जो राउरकेला हॉकी स्टेडियम जोठी कि माने जहाँ कहा जाए कि सुंदरगढ़ जिला होछि हॉकी रो एंतुड़ीशाला, एठु ही अनेक ओलंपियन को तैयारी करा जाय छि बा सृष्टि होय छथि ए जागरु एबो विश्व रे मते ना बेस कमै छथि माने एबो खास करी जातीय हॉकी रे माने हम देश रे जातीय हॉकी रे मते माने गोटे गोटे स्वतंत्र स्थान नहीं चंदी। रिसेंटली जब देखा अमित रोहिदास कथा कहतु कि वीरेन्द्र लाखरा कथा कहतु कि दिव्य से कहतु कि नमिता टोपो कि नीलिमा मिंज एमाने समस्ते गोटे गोटे उदाहरण, किंतु कथा उठू कि ये जगह हॉकी रो जोभली भाव में विकास हवा कथा ता ए पर्यंत हो पारे एवं खास कर स्टेडियम कथा कहतु कि से टर्फ कथा कहतु तार एपर्तंत भी विकास है आम जहाँ भिजुआल मतलब देखुचु कि सुशांत जो ब्लू टर्फ जो सिंथेटिक टर्फ आसी हॉकी स्टेडियम पर व्यवहार होता ता बर्तमान खत खाइबा को बसला, तो ग्राउंड जीरो में कौन रही प्रकृति में मानने अवस्था ये खेल को नहीं क्रीडार विकास के दूर आप देखिपारती खास कर हॉकी रो देखु राज्य सरकार एक प्रकार डिंडिम पिटुचंती राज्य रे क्रीडार विकास होई कही, किंतु आपण जदि ग्राउंड जीरो को आसीबे रियलिटी चेक करिबे वास्तव चित्र अलग रही। विशेष भाव में आपण जो कथा कहिले हॉकी रो गड़ होची सुंदरगढ़ अनेक जातीय तथा अंतर्जातीय खेलाड़ी एही जिल्लारु बाहरिकी हॉकी खेल रे देश तथा राज्य पई सुनाम अर्जन करिचंती। मात्र आपण जानिचंती सुंदरगढ़ रे 17 जो ब्लॉक रही 17 ब्लॉक रे 17 जो स्टेडियम कथा राज्य सरकार घोषणा कर मात्र वर्तमान सुधा गोटे भी करा जाएनी। सबुठ बड़ दुखर कथा हूँ सौना मेरा जो पंचायत रही जोटा कि आंतर्जातीय हॉकी खेलाड़ी तथा पूर्वतन भारतीय हॉकी अधिनायक दिलीप त्रिकी गाँ से गाँव अमित रोहिदास जी वर्तमान जो भारतीय हॉकी दल ब्रोंज पदक विजेता भारतीय हॉकी दल सदस्य गाँ से गाँव में पखापाखि 12 वर्ष है गोटे स्टाडियम निर्माण हो पारुनि। से स्टाडियम एवं भी अधपंतरिया भाया निर्माण हो पड़ी। सहित मुझ बर्तमान कैमेरा पर्सन को अनुरोध करी आप सीधा सड़क दृश्य देखेंगे। ये हूँ सुंदरगढ़ जो स्पोर्ट्स हॉस्टल अच्छी से स्पोर्ट्स हॉस्टल दृश्य जो 2018 विश्वकप पर जो ब्लू टर्फ कथा आप कहते अनेक संख्यार जो क्रीडार भित्तिभूमि और हॉकी भित्तिभूमि विकास करने राज्य सरकार जो ब्लू टर्फ मैंने सब आनी सेगुड़िक बर्तमान आणिक कौ भाव पड़ रही सहित अधिकांश नष्ट होगा बसला भाव एगुड़िक आणिक पखापाखि 3 वर्ष है व्यवहार नक यही जो भाव में पड़ रही तेणु या नहीं जन असंतोष बहुत भाव में वृद्धि पाऊँ। जदि एगुड़िक भुवनेश्वर अणागला तेज क्रीडार भित्तिमि विकास करने कौन व्यवहार नक यही भाव पड़ रही नहीं स्थानीय जन असंतोष प्रकाश पाँच तेज आम सहित तलसरा विधायक जोड़ी सह आलोचना करवा आज्ञा कौन कहे आपण जड़े जनप्रतिनिधि जो सौना मेरा पंचायत आज जानते कन्स्टिट्युएन्सी जाऊँच आपण कन्स्टिट्युएन्सी अनेक एमती भी हॉकी खेलाड़ी बाहरी किंतु लोकंर टी असंतोष रोचे जे वास्तविक जी क्रीडार विकास होगा कथा बर्तमान सुधा हो पारे प्रकृत सुंदरगढ़ जिला विशेषकर तलसा निर्वाचन मंडली आमर बालीशंकरा ब्लॉक आम से बहुत इंटरनेशनल प्लेयर से बाहरी आपण मैंने जानते दिलीप तिर्की लाजरुस बार्ला सुभद्रा प्रधान आमर अमित रोहिदास वर्तमान जी कि ब्रोंज पदक जीतिकी आनी विशेष भाव आमर तलसरा निर्वाचन मंडली सुंदरगढ़ जिला गर्व गौरव किंतु दुखर कथा आज जेन माने छोटो छोटो
छोट छोट छुआ माने अछंती जे हाईस्कूल लेवल रो छुआ माने से क्रीडा ये खेलिबा पई तांकर कोनोसी जगह रे फील नाही ना कोनोसी तांकर सरंजाम अछि किछि जहा फल रे कि से मानकर प्रैक्टिस करि परिबे किछि करि परिबे ई भलिया अनेक असुविधा अछि। तत् संगे संगे एई आदिवासी अंचल हिसाब थिके ई अंचल रे अनेक प्रकार जेते बेले एई अंचल रु अनेक इंटरनेशनल प्लेयर आमर सारा आमर भारत वर्ष को देछि तो एठारे विशेष करी मु आमर शिक्षा स्वास्थ्य गमनागमन तत् संगे संगे ई खेलकूद के भी आगे नबार काजे सरकार ओडिशा सरकार प्रोत्साहन करबार कथा किंतु वर्तमान से जो मु तो कहबि जदि सरकार एठी जदि ठीक भाव रे सुविधा करते ताहले भारत रो 11 जन प्लेयर एई आमर तलसरा निर्वाचन मंडली रे हई परिवे। सर वास्तविक कथा आमे मध्य आज ग्राउंड जीरो को जाइथुलु एवं जहां देखुथुलु से जो स्टेडियम टी कथा कोइबा स्टेडियम पाखा पाखी 12 वर्ष रो हेलानी हई पारुनी तबे सर आपनो ए नै विधानसभा रे प्रश्न उठाइछंती। हाँ आमे ए नै कि विधानसभा रे प्रश्न उठैछु जेनटा कि आज आमर तलसरा निर्वाचन मंडली रे असंतोष रो वातावरण खलिछि जेनटा कि आमर दिलीप तिर्की जे कि पूर्वतन क्रिकेट कैप्टेन जहा जहांकर नाम रहिछि से माने आमर से क्रिकेट प्लेयर मानकर प्रति गोटे एक प्रकार आमर अंचलवासी प्रति गोटे खराब भलिया आमके अनुभव होउछि। सर आउ गोटे कथा लोक माने आउ गोटे अभिजोग करिछंती क्रीडा मंत्री आसीथिले से अंचल को किंतु क्रीडा मंत्री को अटकै जेतेबेले अभिजोग करिया को चाहिले स्थानीय बासिंदा विशेष भाबरे जो स्टेडियम कथा जो हॉकी स्टेडियम निर्माण हे पारुनी आपनको अंचल रु अनेक अंतरजातीय एवं जातीय हॉकी खेलाड़ी बाहरिछंती क्रीडा मंत्री तांकर अभिजोग सुनिबा को टिके अपेक्षा कलेनी जोटा कि नै लोक असंतोष प्रकाश करुछंती। हाँ सेटा हेथिला सेतेबेले क्रीडा मंत्री आसीथिले किंतु सेठी छिड़ा हवा ए लोक मान को विभिन्न प्रकार ए हॉकी विषय नहीं करी विभिन्न प्रकार कथा से मंत्री को कहिबार कथा ए अंचल रो विभिन्न प्रकार जेंटा कि ग्रामांचल रे फील्ड रो असुविधा कि नर्सरी जेंटा छोट छोट पिला माने प्रैक्टिस करी कि नुआ प्लेयर तैयारी होबार कथा गोटे हॉस्टल टे भी निहाती आवश्यक ई प्रकार अनेक कथा कहिबा पई विशेष करी हमर तलसरा अंचलवासी से माने चाही बसे छंती जे तांकर अंचल रे जेते बेले आमे आमर अंचल रु अनेक प्रतिभा भारत वर्ष रे आसी छन तो सेते बेले आमे भित्तिभूमि आमर विशेष करी दरकार बोलिकरी आमर अंचल वासी रो भी डिमांड अछे। सर आउ गोटे कथा मध्य से माने अभिजोग करुछंती प्रशासनिक स्तर रे मध्य अवहेला होउथिबा कथा कहिछंती बारंबार से माने ब्लॉक अधिकारी को जणैछंती एवं बारंबार जिलापाल को भी जणैछंती किंतु कोनोसी सुफल मिलि नै। हाँ सेटा ही थी से सेथि पाई तो कहउछंती से प्रकार भी असुविधा होउछि आमे सुफल पाई पारु नहु जदि सुफल पाई पारु थांते तो आपण दे ए भलिया एस्ट्रोट्रोप आसी कि ए गोडा ए बाहर पड़ माने वर्षा रे खरा रे पड़ी कि दिन रे आपण को अंचल रे ए हॉकी रो विकास पाई कोन कोन सब करियो बोले आपण माने लक्ष्य रखिछंती आपण तो कहउथले विधानसभा रे प्रसंग उठैछंती तथापि आउ कोन कोन करियो बोले भाबिछंती। देखूँ तो आमे वर्तमान आमे गोटे चिठी लिखिछु जेनटा कि हॉकी पाई कम से कम आमर नर्सरी जो छोट छोट पिला माने अछंती तांकर पे ट्रेनिंग पाई गोटे हॉस्टल होवार कथा तार परे प्रत्येक स्कूल रे हॉकी पाई पीटी टीचर होवार कथा जोटा कि हॉकी शिक्षा करा जिवा हॉकी रो टीचिंग दिया जिवो तत् संगे संगे से मान के आनिकरी आमे एई सुंदरगढ़ जिला हॉस्टल रे कलेक्शन करिकरी ठीक ठीक पिला को कलेक्ट करिकरी आनिकी एई मुख्य ये रे रखवार कथा सेटा आमे ग्रामांचल स्तर रु से छोटिया छोटिया प्रतिभा के आमे अन्वेषण करवार कथा। सर आउ गोटे गुरुत्वपूर्ण कथा आपण जानिछंती राज्य सरकार गोटे गठन करथिले बिजु जुबवाहिनी एवं ता द्वारा कहुतिले जे जो सब रहिछंती राज्य रे विशेष भाबे ग्रामांचल रु जो आपण कहुछंती विकास खोजि के आनिबे तांकर काम थिला सेया जो ग्रामांचल रु विकास खोजि के आनिबे किंतु पाखा पाखी 450 कोटी टका खर्च होला किंतु वर्तमान बिजु जुबवाहिनी भांगी जाइछि।
ସେଇଟା ଗୋଟେ ଦୁଃଖର କଥା ଅଛି। ଆମର ଯୁବକ ଭାଇ ଭାଇମାନଙ୍କ ପ୍ରତି ସେଇଟା ଗୋଟେ ବହୁତ ଅପମାନର କଥା ହେଇଛି, ଯେନ୍ଟାକି ବିଜୁ ଯୁବ ବାହିନୀ ହିସାବ ଥିକି ସେମାନେ ଦିନ ଥିଲା ଗର୍ବ କରୁଥିଲେ, ଆଉ ବିଭିନ୍ନ ପ୍ରକାର କାମ କରବାର କାଁ ବି ଆଗ୍ରହ ପ୍ରକାଶ କରୁଥିଲେ ଅନେକ ଅନେକ ଯୁବ ବାହିନୀ, ଯେନ୍ଟାକି ଆଜି ଦୁଃଖର କଥା ସେଇଟା ଭାଙ୍ଗି ଯାଇଛି। ବିଗତ ଦିନରେ ଆମେ ଏ ବିଷୟ ନେଇକରି ଆମେ ବିଧାନସଭାରେ ପ୍ରଶ୍ନ ପଚାରିଥିଲୁ, ଆଉ ସେ ପ୍ରଶ୍ନର ଉତ୍ତର ଦେଇଥିଲେ ଆମେ ବର୍ତ୍ତମାନ ସେଇଟା ଏଇ ଆର୍ଥିକ ବର୍ଷରେ ସେଇଟା ରହିବ ନାହିଁ ବୋଲିକିରି କହିଥିଲେ। ଯେହେତୁ ଏବେ ଶୁଣୁଥିଲେ ଆମ ସହିତ ତଳସର MLA ଥିଲେ ଭବାନୀ ଶଙ୍କର ଭୋଇ, ସିଏ ମଧ୍ୟ ଯାହା କହୁଥିଲେ ବିଶେଷ ଭାବେ ସିଏ ଧ୍ୟାନ ଦେବେ ଗ୍ରାମାଞ୍ଚଳ ସ୍ତରରୁ କେମିତି ହକି ପ୍ରତିଭାମାନେ ଆଗକୁ ଆସିବେ। ହକି ହେଉଛି ଆମର ଗର୍ବ, ଏବଂ ଯେଉଁ ସମୟରେ ସାହାରା ହାତ ଛାଡ଼ିଥିଲା ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ପନ୍ସର କରି ମୋତେ ବେଶ ପ୍ରଶଂସା ସାଉଣ୍ଟିଲେ, ଏବଂ ଖାସ କରି ଯେଉଁ ଆପଣ ଷ୍ଟାଡିୟମ କଥା କହୁଥିଲେ ମୋତେ ହକି ଷ୍ଟାଡିୟମ କଥା, ତାର ନିର୍ମାଣ ବା ଭିତ୍ତିଭୂମିର ବିକାଶ ଏବଂ ହକିକୁ କିଭଳି ପ୍ରୋତ୍ସାହନ ଦିଆଯିବ ସେ ନେଇ ମୋତେ ଅନେକ କଥା କୁହାଯାଇଛି, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ହକି ଷ୍ଟାଡିୟମର ତାହେଲେ ଉନ୍ନତି କ'ଣ ଏହିଭଳି ଭାବରେ ହେବ କି? କାରଣ ଯେଉଁ ଜିନିଷ ଆସିଥିଲା ହକି ଷ୍ଟାଡିୟମର ନିର୍ମାଣ ପାଇଁ ତାହା ବର୍ତ୍ତମାନ ଖତ ଖାଉଛି। ଏ ସମ୍ପର୍କରେ ଆମେ ଆଲୋଚନା ଜାରି ରହିବ, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ରେ ସ୍ୱାଗତ। ରାଜ୍ୟ ସରକାର କହୁଛନ୍ତି ହକି ହେଉଛି ଆମର ଗର୍ବ, ହକି ହେଉଛି ଆମର ପରିଚୟ, ତେଣୁ ହକିକୁ କିଭଳି ବିକାଶ କରାଯିବ ଏବଂ ଖାସ କରି ଗ୍ରାଉଣ୍ଡ ଲେବୁଲ୍ରେ ଅର୍ଥାତ୍ ଭିତ୍ତିଭୂମିର କେମିତି ବିକାଶ କରାଯିବ ସେଥିପାଇଁ ସରକାର କରିଛନ୍ତି ଅନେକ ଯୋଜନା, ସେଥିପାଇଁ ଖର୍ଚ୍ଚ କରୁଛନ୍ତି ମଧ୍ୟ କୋଟି କୋଟି ଟଙ୍କା, କିନ୍ତୁ ବାସ୍ତବରେ କେତେ ଦୂର ଏହାର ବିକାଶ ହେଉଛି ତାହା ନିଶ୍ଚିତ ଭାବରେ ରାଉରକେଲାରେ ଷ୍ଟାଡିୟମ ଏ ଯେଉଁ ଟର୍ଫ ଆସିଛି ସିନ୍ଥେଟିକ୍ ଟର୍ଫ ତାକୁ ଦେଖିଲେ ସ୍ପଷ୍ଟ ଅନୁମେୟ। ଏ ସମ୍ପର୍କରେ ଆମେ ଆଲୋଚନା କରିବା, ଆମ ସେଥିରେ ମଧ୍ୟ ରହିବେ କ୍ରୀଡ଼ା ସମୀକ୍ଷକ ସୁଶାନ୍ତ ବେହେରା, କିନ୍ତୁ ତା ପୂର୍ବରୁ ଆସନ୍ତୁ କିଛି ତଥ୍ୟ ଉପରେ ନଜର ପକାଇବା। ସତ ବନାମ ପ୍ରଚାର, ରାଜ୍ୟରେ ହେଉନି କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଏକଥାକୁ ନେଇ ବେଶ ଅସନ୍ତୋଷ ପ୍ରକାଶ କରିଛନ୍ତି ମଧ୍ୟ କ୍ରୀଡ଼ାବିତ୍, ଖତ ଖାଉଛି କୋଟି କୋଟି ଟଙ୍କାର ଟର୍ଫ। କିଛି ସମୟ ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ସୁଶାନ୍ତ ଦେଖାଉଥିଲେ କି କେଉଁଭଳି ଭାବରେ ଷ୍ଟାଡିୟମର ଅବସ୍ଥା ରହିଛି, ମାନେ ଗଛ ଉଠି ଷ୍ଟାଡିୟମ ଭର୍ତ୍ତି ହୋଇଗଲାଣି, ଟର୍ଫଗୁଡ଼ିକ ଖରା ବର୍ଷା ଶୀତ କାକର ଖାଇ ନଷ୍ଟ ମଧ୍ୟ ହୋଇଗଲାଣି। ଏବଂ ଖାସ କରି ହକିର ଗଡ ସୁନ୍ଦରଗଡ଼ରେ ଖେଳାଳିମାନଙ୍କୁ ଯେଉଁ ଅତ୍ୟାଧୁନିକ ସୁବିଧା ଯେଉଁ ଖେଳକୁ ନେଇ ସେମାନେ ପାଉନାହାନ୍ତି, ରାଜ୍ୟରେ କ୍ରୀଡ଼ାର ବିକାଶ ନେଇ ବର୍ତ୍ତମାନ ସରକାର ମିଛ ପ୍ରଚାର କରୁଥିବା ମଧ୍ୟ ଯାହା କୁହାଯାଉଛି, ଏବଂ ଏହାକୁ ନେଇ କ୍ରୀଡ଼ାବିତଙ୍କ ଭିତରେ ବେଶ ଅସନ୍ତୋଷ ଦେଖିବାକୁ ମିଳୁଛି। ମୋଟାମୋଟି ଯଦି ଆମେ ଦେଖିବା ସତ ବନାମ ପ୍ରଚାର ଗୋଟେ କରାଯାଉଛି, ପ୍ରଚାର ଗୋଟେ କରାଯାଉଛି କି ସରକାର କ୍ରୀଡ଼ାକୁ ନେଇ ବେଶ ମାନେ ସେନ୍ସିଟିଭ୍ ଅଛନ୍ତି, ଏବଂ କ୍ରୀଡ଼ାର କିଭଳି ଭାବରେ ବିକାଶ ହେବ ସେଥିନେଇ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବରେ କୌଣସି ପ୍ରକାର ବିକାଶ ହେଉନାହିଁ, କେବଳ ଏହା ପ୍ରଚାର ହିଁ ସୀମିତ ରହିଯାଇଛି। ତେବେ ଆମ ସହିତ ଆଲୋଚନା କରିବା ପାଇଁ ରହିଛନ୍ତି ବର୍ତ୍ତମାନ କ୍ରୀଡ଼ା ସମୀକ୍ଷକ ସୁଶାନ୍ତ ବେହେରା ରହିଛନ୍ତି। ସେ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସେ ବେହେରା କ'ଣ କହିବେ, ରାଉରକେଲାରେ ଯେଉଁଭଳି ଭାବରେ ଗୋଟିଏ ନୁହେଁ 70 ଷ୍ଟାଡିୟମ ନେଇ ସରକାର ଘୋଷଣା କରିଥିଲେ, ଏବଂ ସେଥିପାଇଁ ମଧ୍ୟ ଟଙ୍କାକୁ ସାଙ୍କସନ୍ ବି କରାଯାଇଥିଲା, ଏବଂ ଖାସ କରି ଯେଉଁ ଆପଣ ଦେଖିବେ କି ହକିର ବିକାଶ ନେଇ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଥିଲା ଏବଂ ଯେଉଁ କଥା କୁହାଯାଇଥିଲା ସିନ୍ଥେଟିକ୍ ଟର୍ଫ ଆସିଛି ତା ପଡ଼ି ନଷ୍ଟ ହେଉଛି, ଗ୍ରାଉଣ୍ଡରେ ଗଛ ଉଠିଗଲାଣି, ଯେଉଁଗୁଡ଼ିକ ଗ୍ୟାଲେରୀ ରହିଥିଲା ତା ମଧ୍ୟ ନଷ୍ଟ ହେବାକୁ ବସିଲାଣି, ତାହେଲେ ଏଇଟା ହେଉଛି କ'ଣ ମାନେ କ୍ରୀଡ଼ାର ବିକାଶ? ଏହାକୁ ହିଁ ସରକାର ନେଇ ବେଶ ପ୍ରଚାର କରୁଛନ୍ତି, ନିଜର ପାଇଁ ଆତ୍ମପ୍ରଚାର କରୁଛନ୍ତି। ନିହାତି ଏଟା ତ ଆଜିର ମାନେ ସିଷ୍ଟମ ନୁହେଁ, ତେଣୁ ଇଏ 2018 ମସିହାରୁ ଯେତେବେଳେ ବିଶ୍ୱକପ୍ ହେଲା ସେତେବେଳେ ଆଣିକିରି ଟର୍ଫକୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ଆଣିକିରି ପକେଇଲେ ସୁନ୍ଦରଗଡ଼ ଆପଣଙ୍କର ଷ୍ଟାଡିୟମରେ, ଏବଂ ଏ ଯୋଉ ଷ୍ଟାଡିୟମରେ ଆସିକି ପଡ଼ିଲା 2018 ମସିହାରୁ ଏ ଖତ ଖାଉଛି, ଇଏ କୋଟି କୋଟି ଟଙ୍କାର ଅଷ୍ଟ ଟର୍ଫ, ତେଣୁ ଏ ଯୋଉ ଟର୍ଫ ପଡ଼ିଛି ଆପଣ ଯାହା ଚିତ୍ର ଦେଖାଉଛନ୍ତି, ତେଣୁ ଏଟାକୁ ଦେଖିଲେ ଆପଣ ଅନୁମାନ କରନ୍ତୁ ଯେ ସୁନ୍ଦରଗଡ଼ବାସୀ ଯେ ଏହାକୁ ନେଇକି କେତେ ଅସନ୍ତୋଷ ଥିବେ, ଖାଲି ସୁନ୍ଦରଗଡ଼ବାସୀ ନାହିଁ ସାରା ଓଡ଼ିଶାବାସୀ ଆକୁ ନେଇକି ଅସନ୍ତୋଷ। ତେଣୁ କ୍ରୀଡ଼ାବିତ ମାନଙ୍କ ପାଇଁ କି ଆମେ ଯୋଉ ଟର୍ଫ ବାହାର କରୁଛନ୍ତି କୋଟି କୋଟି ଟଙ୍କା ଟର୍ଫ, ସେ କ୍ରୀଡ଼ାବିତ ମାନଙ୍କ ପାଇଁ ଯେଉଁଟା ୟୁଜ୍ କରିବା କଥା ତା ଆମେ ୟୁଜ୍ କରିପାରୁନାହାନ୍ତି। ଏଠି ମୁଁ ଦୋଷ ଦେବି ଯୋଉ ଯୋଉ ଆମର ଯୋଉ କ୍ରୀଡ଼ା ଅଧିକାରୀ ମାନେ ଅଛନ୍ତି ସୁନ୍ଦରଗଡ଼ରେ, ଯୋଉ କ୍ରୀଡ଼ା ଅଧିକାରୀ ଥିଲେ ତାଙ୍କର ମଧ୍ୟ ଏଠି କୋଟି ନା କୋଟି ଭୁଲ ଦେଖିବି, ଏବେ ବି ଯୋଉ କ୍ରୀଡ଼ା ଅଧିକାରୀ ଅଛନ୍ତି ତାଙ୍କର ମଧ୍ୟ ମୁଁ ଭୁଲ ଦେଖିବି, କାହିଁକିନା ସିଏ ଯଦି ଠିକ୍ ଟାଇମ୍ରେ ଏହାକୁ ପକେଇବାର ଯୋଜନା କରିଥାନ୍ତେ ୟା ତାଙ୍କର ଗୋଟେ ସଫଳ ରୂପାୟନ ପାଇଁ ସେ ଯୋଜନା କରିଥାନ୍ତେ, ତାହେଲେ ହୁଏତ କୋଟି କୋଟି ଟଙ୍କାର ଟର୍ଫ ଆଜି ବର୍ଷା କାକର ଖାଇକିରି 2018 ମସିହାରୁ ଏପର୍ଯ୍ୟନ୍ତ ନଷ୍ଟ ହେଉନଥାନ୍ତା। ତେଣୁ ଏଠି ଯୋଉ ଯଦି ଭୁବନେଶ୍ୱରରୁ ଏହା ଆସୁଛି ଏବଂ ସୁନ୍ଦରଗଡ଼ରେ ଯୋଉ ଅଧିକାରୀ ମାନେ ରହୁଛନ୍ତି, କ୍ରୀଡ଼ା ଅଧିକାରୀ ହୁଅନ୍ତୁ ଚାହେ କ୍ରୀଡ଼ାର ଯୋଉ କୋଚେସ୍ ମାନେ ଅଛନ୍ତି, ସେମାନେ ତାଙ୍କୁ କେମିତି ସେଠି ଥଇଥାନ କରାଯିବ, କେମିତି ଟର୍ଫ ପକାଯିବ ଏବଂ କେଉଁଭଳି ଭାବରେ ତାକୁ ଆମେ ହକିରେ ଯୋଗଦାନ ଦେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି କାହିଁକି ଦଳ ପ୍ରଚାର କରୁଛି, ଏକଥାକୁ ନେଇକି କାହିଁକି ରାଜ୍ୟ ସରକାର ନିଜେ ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି? ଯଦି ପ୍ରକୃତରେ ଉଦ୍ଦେଶ୍ୟ ଥାନ୍ତା ବିକାଶ ପାଇଁ ତାହେଲେ ଏଭଳି ଅବସ୍ଥାରେ କଣ ପଡି ରହିଥାନ୍ତା କି ଟର୍ଫ ଗୁଡିକ?
ଦରକାର ପ୍ରଚାର ପ୍ରସାର କରିବା ପାଇଁ ତ ଏଥିରେ କେବେ ବି ପଛ ଘୁଞ୍ଚା ଦେଇନାହାନ୍ତି। ଆପଣଙ୍କର କୋଟି କୋଟି ଟଙ୍କା ସହାୟତା କରିବା ଏବଂ ପ୍ରଚାର ପ୍ରସାର କରିବା ଇଏ କେବଳ ମୁଖ୍ୟମନ୍ତ୍ରୀଙ୍କର ହେଇଯାଇଛି, କିନ୍ତୁ ଆଜି ଯଦି ଆମେ ଷ୍ଟାଡିୟମକୁ ଦେଖିବା ଖାଲି ସୁନ୍ଦରଗଡ଼ ନୁହେଁ, ଆପଣ ତା ପାଖାପାଖି ଦେଖନ୍ତୁ ବାଲିଶଙ୍କରାରେ ଯୋଉଠି ନିଜେ ସାଂସଦ ଥିଲେ ଦିଲୀପ ତିର୍କୀ, ଏବଂ ଯୋଉ ଦିଲୀପ ତିର୍କୀଙ୍କ ଗାଁରୁ ଆଜି ସୋନାମୁରାରୁ ବାହାରିକରି ଆଜି ଅମିତ ରହିତା, ଦିଲୀପ ତିର୍କୀ, ସୁଭଦ୍ରା ପ୍ରଧାନ ଭଳି ଅନେକ ଖେଳାଳି, ଇଗ୍ନେଶ ତିର୍କୀ, ପ୍ରବୋଧ ତିର୍କୀ, ବିକାଶ ଟୋପ, ଦୀପଶାନ୍ତ ତିର୍କୀ ଭଳି ଖେଳାଳି ବାହାରିଛନ୍ତି, କିନ୍ତୁ ଆଜି ସେଇ ଗାଁରେ ଆଜି ପର୍ଯ୍ୟନ୍ତ ଗୋଟେ ସ୍ୟାଣ୍ଡ ଚର୍କ ଯୋଉଟା କି ଆରମ୍ଭ କରିଥିଲେ ଆପଣଙ୍କ ଦିଲୀପ ତିର୍କୀ ତା ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିଲାନି, ଇଏ ବି 10 ବର୍ଷର ଇତିହାସ। ତେଣୁ ଇଏ ଏମାନଙ୍କର ଆନ୍ତରିକତାର ଅଭାବ, ଆଉ ଗୋଟେ ହେଲା ଯେ ଆମର ସରକାର ଖାଲି ବାହା ବାହା ନବା ପାଇଁ ଯେଭଳି ଭାବରେ ଚଲେଇଛନ୍ତି ଯୋଉ ପ୍ରଚାର, ଏ ପ୍ରଚାର ହିଁ କେବଳ ତାଙ୍କର କାମ, ଆଉ ଏଠି କ୍ରୀଡ଼ାବିତ ମାନଙ୍କର ଭିତ୍ତିଭୂମି ତାଙ୍କୁ ବନେଇକି ଦବା, ତାଙ୍କର ଖାଦ୍ୟପେୟ ଉପରେ ଦୃଷ୍ଟି ଦବା, ତାଙ୍କର ଭଲ ଷ୍ଟିକ୍, ଭଲ ବଲ୍, ଖେଳାଳି ମାନଙ୍କୁ କୌଣସି ପ୍ରକାର ଯୋଉ ଅତ୍ୟାଧୁନିକ ସୁବିଧା ରହିଛି ଖେଳର, ଯୋଉଭଳି ଭାବରେ କ୍ରୀଡ଼ାରେ ବିକାଶ ହେଉଛି ଦିନକୁ ଦିନ, ଅନେକ କିଛି ଆଡ୍ କରାହଉଛି, ତାଙ୍କର କିଭଳି ଭାବରେ ସେମାନେ ମାନେ ଫିଟ୍ ରହିବେ, ତା ସହିତ ଖେଳର ଉପକରଣ, କିନ୍ତୁ ସେମିତି କୌଣସି ପ୍ରକାର ସୁବିଧା ଏଇ ଜିଲ୍ଲାର ବା ସୁନ୍ଦରଗଡ଼ ଜିଲ୍ଲା ଯୋଉଟାକି ହକିର ଇନ୍ତିଶାଳ ଆମେ କହୁଛେ, ଏଇଠୁ ଅନେକ ଯେପରି ଆପଣ ଉଦାହରଣ ଦେଉଥିଲେ, ଲିଷ୍ଟ ଦେଉଥିଲେ କି କେତେ କେତେ ଖେଳାଳି ସୃଷ୍ଟି ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାରୁ, କୌଣସି ପ୍ରକାର ସୁବିଧା ମିଳିପାରୁନି, ତାହେଲେ ଆଗାମୀ ଦିନରେ କେମିତି ନୂତନ ପିଢ଼ି ତିଆରି ହେବେ ବା ନୂତନ ଖେଳାଳି କେମିତି ତାହେଲେ ତିଆରି ହେବେ ଯଦି ଏମାନଙ୍କୁ କୌଣସି ସୁବିଧା ଯୋଗାଇ ଦିଆଯିବନି? ବେହେରା, ଏଟା ୟା ପ୍ରତି ମାନେ ମୁଁ ଏବେ ଆପଣଙ୍କର ଯୋଉ ରିପୋର୍ଟର ଅଛନ୍ତି ସୁଶାନ୍ତକୁ କହିବି, ସେ ଟୋଟାଲ ବାସ୍ତବ ଚିତ୍ର ଦେଖାନ୍ତୁ ଯେ କେଉଁଭଳି ଭାବରେ ଖାଲି ସେଇ ହକି ଷ୍ଟାଡିୟମ ନୁହେଁ, ଟୋଟାଲ 102 ଏକର ଯୋଉଠି ଏବେ ସୁଶାନ୍ତ ଠିଆ ହେଇଛନ୍ତି ସେ ହଉଛି 102 ଏକର ଜମି। ଆଜ୍ଞା, 102 ଏକର ଜମି ଦେଖନ୍ତୁ, ପୁରା ଜଙ୍ଗଲ ହେଇକି ବିଲକୁଲ। ଆମେ ସୁଶାନ୍ତଙ୍କ ପାଖକୁ ଯାଉ, ସୁଶାନ୍ତ ପ୍ରକୃତରେ ସୀତ ବେହେରା ଯାହା କହିଲେ କି ଆମକୁ ଆମକୁ ଗ୍ରାଉଣ୍ଡକୁ ଯିବାକୁ ପଡିବ, ମାନେ ଆମେ ଗ୍ରାଉଣ୍ଡର ସ୍ଥିତି ଦେଖିଲେ ହିଁ ଆମେ ବିଶ୍ୱାସ କରିପାରିବା କି ପ୍ରକୃତରେ କେମିତି ପ୍ରଚାର କରାଯାଉଛି ଆଉ ବାସ୍ତବତା ତାହେଲେ କ'ଣ। ଆମେ ଟିକେ ଭିଜୁଆଲ ମାଧ୍ୟମରେ ଦେଖିବା ସୁଶାନ୍ତ କି କିଭଳି ପ୍ରକୃତରେ ରହିଛି ଷ୍ଟାଡିୟମର ଅବସ୍ଥା, କେଉଁଭଳି ଭାବରେ ପଡ଼ି ରହିଛି, ମାନେ ଯେଉଁ ଟର୍ଫ ଗୁଡ଼ିକ ସିନ୍ଥେଟିକ୍ ଟର୍ଫ ଗୁଡ଼ିକ କେମିତି ଷ୍ଟାଡିୟମରେ ଅନାବନା ଗଛ ଉଠି ଜଙ୍ଗଲ ହେଇଗଲାଣି, ଗ୍ୟାଲେରୀ ଗୁଡ଼ିକ ନଷ୍ଟ ହେବାକୁ ବସିଲାଣି, ତ ମୋଟ ଉପରେ ଯଦି ଦେଖିବା 102 ଏକର ଜାଗା ଉପରେ ଯେଉଁ ଷ୍ଟାଡିୟମଟି ରହିଛି ତାର ଅବସ୍ଥା କ'ଣ ରହିଛି ଆମେ ଭିଜୁଆଲ ମାଧ୍ୟମରେ ଦେଖିବା ସୁଶାନ୍ତ। ନିଶ୍ଚିତ ଭାବେ ନୀଳିମା, ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି ଆପଣ ଦେଖିବାକୁ ଚାହିଁବେ ସିଧାସଳଖ ଦୃଶ୍ୟ ଆପଣ ଦେଖିବାକୁ ଚାହିଁବେ। ପ୍ରଥମେ ତ ଆପଣ ଯେଉଁ ଟର୍ଫ କଥା କହୁଥିଲେ ଆପଣ ଦେଖନ୍ତୁ, ପାଖାପାଖି 15ରୁ 20 କିମ୍ବା ତାଠାରୁ ଉର୍ଦ୍ଧ୍ୱ ମଧ୍ୟ ସଂଖ୍ୟାରେ ବର୍ତ୍ତମାନ ଟର୍ଫ ଏମିତି ପଡ଼ି ରହିଛି, ଖରା ବର୍ଷା ଶୀତ ସମସ୍ତ ମାଡ଼ ଖାଇକି ଟର୍ଫ ଏଇଠି ମଧ୍ୟ ପଡ଼ି ରହିଛି। ତା ସହିତ ଯେଉଁ ସୁନ୍ଦରଗଡ଼ କ୍ରୀଡ଼ା ସ୍ପୋର୍ଟସ୍ ହଷ୍ଟେଲ ରହିଛି, ସ୍ପୋର୍ଟସ୍ ହଷ୍ଟେଲର ଆମେ ଗ୍ରାଉଣ୍ଡରେ ରହିଛୁ ଏବଂ ଗ୍ରାଉଣ୍ଡ ମଧ୍ୟ ଦେଖନ୍ତୁ ଆପଣ ଦେଖନ୍ତୁ, ଯଦି ଏଇଠି ମଧ୍ୟ ଆପଣ ଜାଣିଛନ୍ତି ଆପଣ ଯେଉଁଟା କହୁଥିଲେ ସୁନ୍ଦରଗଡ଼ ହେଉଛି ହକିର ଗଡ଼, ଏଠି ମଧ୍ୟ ସିନ୍ଥେଟିକ୍ ଟର୍ଫ ଆସି ପଡ଼ି ରହିଛି, ମାତ୍ର ଏଇ ଯେଉଁ ପଡ଼ିଆ ରହିଛି ଏ ପଡ଼ିଆରେ ମଧ୍ୟ ବ୍ୟବହାର କରାଯାଇପାରୁନାହିଁ, ଯାହାଫଳରେ ମଧ୍ୟ ପୂର୍ବରୁ ଦେଖୁଥିଲେ ଜନ ଅସନ୍ତୋଷ ପାଉଥିଲା। ଆପଣ ଦେଖିଥିବେ ଆମେ ଯେତେବେଳେ ଆଜି ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ବିଶେଷ ଭାବେ ଯେଉଁଟାକି ଦିଲୀପ ତିର୍କୀ ଆଉ ଏବଂ ତା ସହିତ ଅମିତ ରୋହିଦାସ ଯେଉଁ ପଞ୍ଚାୟତରୁ ମାନେ ସେ ବିଲଙ୍ଗସ୍ କରନ୍ତି ଏବଂ ଯେଉଁଠାରେ ଷ୍ଟାଡିୟମ ଦୀର୍ଘ 12 ବର୍ଷ ହେଲା ନିର୍ମାଣ ହୋଇପାରୁନି, ସେହି ସ୍ଥାନରେ ଆପଣ ଅମିତ ରୋହିଦାସଙ୍କ ଭାଇ, ଅମିତ ରୋହିଦାସଙ୍କ ବଡ଼ ଭାଇ, ସିଏ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ ଏବଂ ତାଙ୍କ ସହିତ ଦୀପସେନ ତିର୍କୀ, ଦୀପସେନ ତିର୍କୀଙ୍କ ପିତା ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଥିଲେ, ସିଏ ମଧ୍ୟ ସେହି କ୍ଷୋଭ ପ୍ରକାଶ କରୁଛନ୍ତି। ସେ ଗୋଟେ କଥା ସମସ୍ତଙ୍କ ମୁହଁରେ ସମସ୍ତେ ଯାଇଛନ୍ତି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଜଣାଉଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନି। ଆମ ସହିତ ଆଉ କିଛି ଜଣ ମଧ୍ୟ ସ୍ଥାନୀୟ ଯୁବକ ଅଛନ୍ତି, ଆମେ ତାଙ୍କ ସହ ପ୍ରତିକ୍ରିୟା ନେବା, ତାଙ୍କ ସହ ଆଲୋଚନା ମଧ୍ୟ କରିବା। ଆଜ୍ଞା, କ'ଣ କହିବେ ଆପଣମାନେ ସମସ୍ତେ ଯୁବକ ଆପଣମାନେ ଦେଖୁଛନ୍ତି, ବିଶେଷ ଭାବରେ ଆପଣଙ୍କ ଏଇ ଯେଉଁ ଅଞ୍ଚଳ ସୁନ୍ଦରଗଡ଼ ହେଉଛି ହକିର ଗଡ଼ ଏବଂ ହକିର ଏନ୍ତୁଡ଼ିଶାଳ, କିନ୍ତୁ ଯାହା ଦେଖୁଛନ୍ତି ଯେଉଁଟାକି ଅତ୍ୟାଧୁନିକ ସୁବିଧା ଖେଳାଳିମାନଙ୍କ ପାଇଁ ନାହିଁ, ଏବଂ ଆପଣ ଦେଖୁଥିଲେ ଏଇ ଯେଉଁ ପଡ଼ିଆରେ ରହିଛି ବ୍ଲୁ ଟର୍ଫ ଗୁଡ଼ିକ ବର୍ତ୍ତମାନ ପଡ଼ି ନଷ୍ଟ ହୋଇଗଲାଣି, 2018ରୁ ଆସି ପଡ଼ିଛି, 2021 ହୋଇଗଲାଣି, କିନ୍ତୁ କ୍ରୀଡ଼ାର ବିକାଶରେ କୌଣସି କାମରେ ଲାଗୁନି, ଏହା ପଡ଼ି ପଡ଼ି ବର୍ତ୍ତମାନ ନଷ୍ଟ ହୋଇଗଲାଣି। ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଯେ ସୁନ୍ଦରଗଡ଼କୁ ହକିର ଏନ୍ତୁଡ଼ିଶାଳ ବୋଲିକି କୁହାଯାଏ, କିନ୍ତୁ ଏଠିକାର ଯେଉଁ ପ୍ରତ୍ୟେକ ବର୍ଷ ନ୍ୟାସନାଲ୍ ଲେଭେଲ୍କୁ ଇଣ୍ଟରନ୍ୟାସନାଲ୍ ଲେଭେଲ୍କୁ ଖେଳାଳିମାନେ ଯାଇ ସେମାନେ ନିଜର ସୁନାମ ଅର୍ଜନ କରୁଛନ୍ତି ଏବଂ ସୁନ୍ଦରଗଡ଼ର ପାଇଁ ସୌଭାଗ୍ୟ ମଧ୍ୟ ଅର୍ଜନ କରୁଛନ୍ତି, ତାଙ୍କୁ ଦେଖି ସୁନ୍ଦରଗଡ଼ର ଅନେକ ଯୁବକ, ଅନେକ ବିଦ୍ୟାର୍ଥୀମାନେ ମଧ୍ୟ ସେମାନେ ହକିକୁ ନିଜର ଗୋଟେ କ୍ୟାରିୟର ଭାବରେ ମଧ୍ୟ ନେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ଆବଶ୍ୟକ ଭିତ୍ତିଭୂମିର ଅଭାବ, ୱେଲ୍ ଏଷ୍ଟାବ୍ଲିଶ୍ ଜାଗା ଲୋକେସନ୍ ହେଲା ଏବଂ ଆମକୁ ଯାହା ସେଥିପାଇଁ ଦରକାର ତାହା
उपयुक्त परिमाण रे लाभ हे पारुनी एवं आमको मिली पारनी जहा फले रे जहा कोनी क्रीडाबित को भितरे खाली क्रीडाबित न स्थानीय बासिनां को मते बेस असंतोष प्रकाश पाइछि। धन्यवाद सुशांत रेटलाम प्रतिनिधि सुशांत साहू आम सहित मते रेटली क्रीडा समीक्षक सुशांत बेरा सहित बेरा आपन मते बहुत बहुत धन्यवाद। तो मोटा मोटी अभी देखा ये मिछ प्रचार छाड़ी प्रकृति में क्रीडार जो भित्तिमि रही तार विकास क्षेत्र में सरकार केबे मनोनिवेश करुछन्ति एवं कौन पदक्षेप नौछन्ति ता समस्त ता उपरे रहिबो समस्तक नजर। समय छि न्यूज रूम लाइव को रखा। नमस्कार।